ନମସ୍କାର ଫ୍ରେଣ୍ଡସ୍, ଏଠି ଯେମିତି ଦେଖନ୍ତୁ ସୁଭଦ୍ରା ପୋର୍ଟାଲ ଲଞ୍ଚଡ୍ ଇନ୍ ଓଡ଼ିଶା। ଫର୍ମ ସବମିସନ୍ ଷ୍ଟାର୍ଟସ୍ ସେପ୍ଟେମ୍ବର 4, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଫ୍ରମ୍ ସେପ୍ଟେମ୍ବର 17। 4 ସେପ୍ଟେମ୍ବରର ଅପରାହ୍ନରୁ ଫର୍ମ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ। ଓଡ଼ିଶା ଡେପୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ପରିଡ଼ା ଲଞ୍ଚଡ୍ ଦ ବିଜେପି ଗଭର୍ଣ୍ଣମେଣ୍ଟ ଆମ୍ବିସିୟସ୍ ସୁଭଦ୍ରା ଯୋଜନା ପୋର୍ଟାଲ ଅନ୍ ମଣ୍ଡେ। ବେନିଫିସିଆରିଜ୍ କ୍ୟାନ୍ ନାଓ ଆପ୍ଲାଏ ଫର୍ ଦ ସ୍କିମ୍ ଅନ୍ଲାଇନ୍ ଭାୟା subhadra.odisha.gov.in ବାଇ ପ୍ରୋଭାଇଡ଼ିଙ୍ଗ ନେସେସରି ଡିଟେଲ୍ସ। ଷ୍ଟେଟ୍ ୟୁନ୍ ଟୁ ଫର୍ ଅପଡ଼େଟ୍ସ। ତ ଆପଣମାନେ ଯେମିତି ଦେଖିଲେ ଏଇଟା ହେଉଛି ଓଟିଭିର, ଦେଖନ୍ତୁ ଏଇଟା ବହୁତ ବଡ଼ ଓଡ଼ିଶା ଟିଭିର ଆର୍ଟିକଲ୍ଟା। ଏଠି ଯେମିତି ଲେଖା ହେଇଛି ସେପ୍ଟେମ୍ବର 4 ତାରିଖରେ ଫର୍ମ ଆବେଦନ ଆପ୍ଲାଏ ହେବ, ଏବଂ ପ୍ରଥମ ଇନଷ୍ଟଲମେଣ୍ଟ ଯେଉଁଟା ସେଇଟା ହେଉଛି ନରେନ୍ଦ୍ର ମୋଦିଙ୍କ ଯେଉଁ ଜନ୍ମଦିନ ଅଛି ସେପ୍ଟେମ୍ବର 17, ସେଇଥିରେ ସମସ୍ତଙ୍କ ଆକାଉଣ୍ଟକୁ ଯିବ। ତ ପୋର୍ଟାଲ ଅଲରେଡ଼ି ଲଞ୍ଚ ହେଇଯାଇଛି, ପୋର୍ଟାଲ କାମ ଚାଲିଛି, କିନ୍ତୁ ଏଠି ଯେମିତି ନୋଟିଫିକେସନ୍ ଆପଣ ଦେଖିଲେ ସେପ୍ଟେମ୍ବର 4 ତାରିଖ ବହୁତ ଜାଗାରେ ହାଲା ହେଉଛି, ସେପ୍ଟେମ୍ବର ଘୁଞ୍ଚିଗଲା, ସେପ୍ଟେମ୍ବର 16 ତାରିଖ 17 ତାରିଖ, ନାଇଁ ଡାଟା ଠିକ୍ ନିଅନ୍ତୁ, ଠିକ୍ ଆପଣ ରିସର୍ଚ୍ଚ କରନ୍ତୁ ଇଣ୍ଟରନେଟ୍ରେ। ତ ଏଇଠି ମୁଁ ଆପଣଙ୍କୁ ପୁରା ପ୍ରୁଫ୍ ସହିତ ଦେଖାଉଛି ଯେ ସେପ୍ଟେମ୍ବର 4 ତାରିଖ ଆମର ଆବେଦନ ହେବ ବୋଲି ଏଠି ଲେଖା ହେଇଛି, ଏବଂ 4 ତାରିଖରୁ ଫର୍ମ ସଂଗ୍ରହ ଆରମ୍ଭ ହେବ। ତାପରେ ଏଠି ଦେଖନ୍ତୁ ଏଠି ବି ଗୋଟେ ଆର୍ଟିକଲରେ ପବ୍ଲିଶ ହେଇଛି, ଅଲ୍ ଦ ଇନଫର୍ମେସନ୍ ରିଗାର୍ଡିଂ ଦ ଆମ୍ବିସିୟସ୍ ସ୍କିମ୍ ୱିଲ୍ ବି ମେଡ୍ ଆଭେଲେବଲ୍ ଅନ୍ ଦ ପୋର୍ଟାଲ୍, ହ୍ୱାଇଲ୍ ଦ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଫର୍ମସ୍ ଫର୍ ଅଫ୍ଲାଇନ୍ ଆର୍ ଆପ୍ଲିକେସନ୍ ହାଜ୍ ଷ୍ଟାର୍ଟେଡ୍ ଦ କନେକ୍ସନ୍ ୱିଲ୍ ଷ୍ଟାର୍ଟ ଅନ୍ ସେପ୍ଟେମ୍ବର 4। ଏଠି ବି ଦେଖନ୍ତୁ ଆର୍ଟିକଲରେ ଲେଖା ହେଇ ସେପ୍ଟେମ୍ବର 4ରେ ଷ୍ଟାର୍ଟ ହେବ। ଦ ଆପ୍ଲିକାଣ୍ଟ ନିଡ୍ ଟୁ ସବମିଟ୍ ଏ ଫଟୋକପି ଅଫ୍ ଦେୟାର ଆଧାର କାର୍ଡ ଆଲଙ୍ଗ୍ ୱିଥ୍ ଦ ଆପ୍ଲିକେସନ୍ ଫର୍ମ। ଦ ଆପ୍ଲିକେସନ୍ ଫର୍ମ କ୍ୟାନ୍ ବି ସବମିଟେଡ୍ ଆଟ୍ ମୋ ସେବା କେନ୍ଦ୍ର ଆର୍ ଜନସେବା କେନ୍ଦ୍ର ପରିଡ଼ା ଆଡ଼େଟ୍। ତ ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରେ ଆପଣମାନେ ଜାଣିଥିବେ ଯେଉଁ ଫର୍ମଟି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଇବି ସେ ଫର୍ମଟି ବି ଆପଣ କେମିତି ଫିଲ୍ଅପ୍ କରିବେ। ସେ ଫିଲ୍ଅପ୍ଟି କମ୍ପ୍ଲିଟ୍ କଲା ପରେ ଆପଣ ମୋ ସେବା କେନ୍ଦ୍ର ହେଉ ଜନସେବା କେନ୍ଦ୍ର ହେଉ ଆପଣ ତାଙ୍କୁ ନେଇକି ସେ ଫର୍ମଟି ଦେବେ, କିମ୍ବା ଆପଣ ଡାଇରେକ୍ଟଲି ବି କରିପାରିବେ ଘରେ। ଏଠି ଯେମିତି ଆପଣ ଦେଖୁଥିବେ ଯେ ସୁଭଦ୍ରା ଯୋଜନା ଯେଉଁ ଲାଇଭ୍ ହେଇଛି, ସୁଭଦ୍ରାର ଯେଉଁ ଅଫିସିଆଲ୍ ପୋର୍ଟାଲ୍, ସେଥିରେ ବି ଆପଣ କରିପାରିବେ। ସେ ପୋର୍ଟାଲ୍ଟି ଯେଉଁ ଲଞ୍ଚ କରିଛନ୍ତି ସେଇଟା ହେଉଛି subhadra.odisha.gov.in। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏଇ ଯେଉଁ ୱେବସାଇଟ୍ଟି ରହିଛି, ଏଇ ୱେବସାଇଟ୍ରେ ଆପଣ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଏ ୱେବସାଇଟ୍କୁ ଯାଇକି ଆପଣମାନେ ଭିଜିଟ୍ କରିପାରିବେ। ଏଠି ବିଭିନ୍ନ ପ୍ରକାର ଦେଖନ୍ତୁ ତଥ୍ୟ ଦେଇଛି, ଯୋଗ୍ୟତା ମାନଦଣ୍ଡ ଏବଂ ଆପଣଙ୍କର ଆବେଦନକାରୀଙ୍କ ଦାୟିତ୍ୱ, ଆବେଦନ ପ୍ରକ୍ରିୟା ଏବଂ ଅଭିଯୋଗ, ପୁରା ଡିଟେଲ୍ସ ଆପଣ ସୁଭଦ୍ରା ଯୋଜନା ବିଷୟରେ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି ଏ ୱେବସାଇଟ୍କୁ ଆସିକି ଆପଣ ସମ୍ପୂର୍ଣ୍ଣ ଓଡ଼ିଆରେ ଦେଖିପାରିବେ ଏବଂ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆପଣ ସେ ଯେଉଁ ଫର୍ମଟି ଅଛି ସେ ଫର୍ମଟି ଆପଣ କେମିତି ଫିଲ୍ଅପ୍ କରିବେ। ଦେଖନ୍ତୁ ଏଇଠି ଯେଉଁ ଫର୍ମ ଆପଣଙ୍କ ଘରେ ଘରେ ମିଳିଥିବ ସେଠି ସବୁଠୁ ପ୍ରଥମେ ଥିବ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ତ ଆପଣମାନେ କ'ଣ କରିବେ, ଏଇଠି ଆପଣଙ୍କର ଆଧାର ଅନୁସାରେ ଯାହା ବି ସ୍ପେଲିଂ ଅଛି ନାଁର, ତ ସେଇଟା ଏଇଠି ଟାଇପ୍ କରିଦେବେ, ଗୋଟେ ଗୋଟେ ସ୍ପେସ୍ ଦେବେ ଆପଣଙ୍କ ସର୍ନେମ୍ ମିଡ଼ିଲ୍ ନେମ୍ ମଝିରେ, ତ ଏଇଟା ସମ୍ପୂର୍ଣ୍ଣ ଏଇଠି 1 ନମ୍ବର ସେଇଟା ପକାଇବେ। ଦେନ୍ ସେକେଣ୍ଡରେ ଆପଣଙ୍କର ଆସିବ ଆଧାର ସଂଖ୍ୟା। ଆଧାର ସଂଖ୍ୟା ଆପଣମାନେ ଏଇଟା ନର୍ମାଲି ଜାଣିଥିବେ ଆପଣଙ୍କ ପାଖରେ ଯେଉଁ ଆଧାର ଅଛି ସେ ଆଧାର ସଂଖ୍ୟା ପକାଇବେ। ତାପରେ ଆପଣଙ୍କର ସ୍ୱାମୀ ହୁଅନ୍ତୁ କିମ୍ବା ପିତା ହୁଅନ୍ତୁ, ତାଙ୍କର ଆଧାର ଅନୁଯାୟୀ ତାଙ୍କର ଯାହା ନାଁ ଅଛି ସେଇଠି ପକାଇବେ, ଏବଂ ତାପରେ ଜନ୍ମ ତାରିଖ, ଆପଣମାନଙ୍କର ଯାହା ଡେଟ୍ ଅଫ୍ ବାର୍ଥ ଅଛି ସେ ଡେଟ୍ ଅଫ୍ ବାର୍ଥଟି ଆପଣ 4 ନମ୍ବର ପକାଇବେ। ତାପରେ ଦେଖନ୍ତୁ ଏଠି ଗୋଟେ ଅଛି ବର୍ଗ ଚିହ୍ନନ୍ତୁ, ସାଧାରଣ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି, ଯେମିତିକି ଆପଣ ଯଦି ଜେନେରାଲ କାଷ୍ଟ ହେଇଥିବ ଆପଣଙ୍କର କାଷ୍ଟ ଆପଣଙ୍କର ଯଦି ଜେନେରାଲ ହେଇଥିବ ତାହେଲେ ସାଧାରଣରେ ଟିକ୍ କରିବେ, ଯଦି ଏବଂ ଆପଣଙ୍କର ଓବିସି ହେଇଥିବ ତାହେଲେ
ଅନୁସୂଚିତ ଜନଜାତିରେ କ୍ଲିକ୍ କରିବେ ଏବଂ OBC ହେଇଥିଲେ ଆପଣ ଅନୁସୂଚିତ ଜାତିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ କ୍ଲିକ୍ ମାନେ ଆପଣ ପେନ୍ରେ ଟାଇପ୍ କରିବେ। ତାପରେ ଶାରୀରିକ ଭିନ୍ନକ୍ଷମ ମାନେ ଆପଣ ଡିଜାବିଲିଟି ଆପଣଙ୍କର ଯେଉଁ ଭିନ୍ନକ୍ଷମ ଅଛନ୍ତି କି ନାହିଁ ସେଇଟା ଆପଣ ହଁ କି ନାହିଁରେ ଏଠି ଉତ୍ତର ଦେବେ। ତାପରେ ଦେଖନ୍ତୁ ତାପରେ ଲେଖାଯାଇଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଏଠି ହେଉଛି ଆପଣଙ୍କ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି ସେଇଟା ଏଇଠି ଆପଣ ଲେଖିବେ। ତାପରେ ବିକଳ୍ପ ମୋବାଇଲ ନମ୍ବର, ବିକଳ୍ପ ମୋବାଇଲ ନମ୍ବର ହେଉଛି ଆପଣଙ୍କର ଯଦି ଘରର ଅନ୍ୟ କୌଣସି ସଦସ୍ୟଙ୍କର ମୋବାଇଲ ନମ୍ବର ଅଛି ତାହେଲେ ଏଠି ଦେଇଦିଅନ୍ତୁ। ତାପରେ ଦେଖନ୍ତୁ 9 ନମ୍ବର ଦେଇଛି ଜିଲ୍ଲା, ଜିଲ୍ଲାଟି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି ସେ ଡିଷ୍ଟ୍ରିକ୍ଟ ଯାହା ଅଛି ସେ ଡିଷ୍ଟ୍ରିକ୍ଟ ପକାନ୍ତୁ। ଏବଂ ତାପରେ ଦେଇଛି 10 ନମ୍ବର ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ, ପ୍ରଥମେ ଆପଣ ଗାଁର ନାଁ, ତାପରେ ଖରେ ଆପଣଙ୍କ ଗ୍ରାମ ପଞ୍ଚାୟତର ନାଁ, ଏବଂ ତାପରେ ଆପଣଙ୍କର ବ୍ଲକର ନାଁ ଏଠି ଲେଖିଦେବେ। ତ ଏସବୁ ଆପଣ ଓଡ଼ିଆରେ ବି ଲେଖିପାରେ, ଓଡ଼ିଆରେ ବହୁତ ଲୋକ ଲେଖିଦେଉଛନ୍ତି, ବଟ୍ ଆପଣ ଟ୍ରାଏ କରନ୍ତୁ ଇଂଲିଶରେ ଟାଇପ୍ କରିବା ପାଇଁ, କାରଣ ଯେତେବେଳେ ଫର୍ମଟି ଆପଣଙ୍କର ମୋ ସେବା କେନ୍ଦ୍ରକୁ ଯିବ ସେମାନେ ତ ସେଠି କମ୍ପ୍ୟୁଟର ଓଡ଼ିଆରେ ଆଉ ଆପଣଙ୍କର ଏଣ୍ଟ୍ରି କରିପାରିବେନି। ତ ସେଥିପାଇଁ ଆପଣ ଏଇଟାକୁ ଟାଇପ୍ ଚେଷ୍ଟା କରନ୍ତୁ ଇଂଲିଶରେ ଫିଲ୍ଅପ୍ କରିବା ପାଇଁ। ଏବଂ ଦେଖନ୍ତୁ 11 ନମ୍ବର ତାପରେ ଦେଇଛି ସହରାଞ୍ଚଳ ନିମନ୍ତେ ୱାର୍ଡ଼ ନମ୍ବର, ଯେ ଯେଉଁମାନଙ୍କର ଗ୍ରାମ ଅଛି ସେମାନଙ୍କର ଗ୍ରାମ ହିସାବରେ ପକାଇବେ, ଯେଉଁମାନେ ଅର୍ବାନ୍ ଏରିଆରେ ରହୁଛନ୍ତି ସେମାନେ ୱାର୍ଡ଼ ନମ୍ବର ପକାଇବେ, ଅର୍ବାନ୍ ଲୋକାଲ ବଡ଼ି ଯିଏ ଅଛନ୍ତି ପକାଇବେ, ଏବଂ ସହର କିମ୍ବା ନଗର ତାଙ୍କର ଯାହା ସେଇଠି ପକାଇବେ। ତାପରେ ଦେଖନ୍ତୁ ଏଇଠି 12 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ ଅପସନ୍ ଅଛି, ଯେଉଁଟାକି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ତ ଏଇଟା ଦେଖନ୍ତୁ ଏଇଟା ପଚାରିଛି ଆଧାର ସକ୍ଷମ ସଞ୍ଚୟ ଥିବା ବ୍ୟାଙ୍କର ନାମ ପଚାରିଛି, ମାନେ ଆପଣ ଷ୍ଟେଟ୍ ବ୍ୟାଙ୍କ, କାନାରା ବ୍ୟାଙ୍କ, ଆପଣଙ୍କର ଇଣ୍ଡସ୍ଇଣ୍ଡ ବ୍ୟାଙ୍କ କିମ୍ବା ଗ୍ରାମ୍ୟ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ ଆପଣଙ୍କର ଅଛି ସେ ବ୍ୟାଙ୍କର ନାଁଟା ଏଠି ସେ ମାଗିଛି, ବଟ୍ ବହୁତ ଲୋକ ଏଠି ଭୁଲରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିଦେଉଛନ୍ତି। ତ ଆପଣ ବି ଲେଖିପାରିବେ କି ନାହିଁ, ବଟ୍ ଏଠି ମାଗିଛି ଆପଣଙ୍କୁ ବ୍ୟାଙ୍କର ନାଁ, କାରଣ ଆଧାର DBT ଥ୍ରୁରେ ଆପଣଙ୍କ ପାଖକୁ ପେମେଣ୍ଟ ଯିବ, ସେଥିପାଇଁ ଏଠି ବ୍ୟାଙ୍କର ନାଁଟା ମାଗିଛି। ତାପରେ ଦେଖନ୍ତୁ ଏଠି ଲେଖା ହେଇଛି ପରବର୍ତ୍ତୀ ପୃଷ୍ଠା ଦେଖନ୍ତୁ, ତ ଆମେ ନେକ୍ସଟ ପେଜ୍ ଯିବା। ନେକ୍ସଟ ପେଜ୍ରେ ଆମର କ'ଣ ହେଇଛି ଦେଖନ୍ତୁ, ନେକ୍ସଟ ପେଜ୍ରେ ଆମର ଏଇଠି କେବଳ କିଛିଟା ଡିକ୍ଲାରେସନ୍ ଆମ ନିଜକୁ ଦେବାକୁ ପଡ଼ିବ, ଯେଉଁଟାକି ଏହିସବୁ ଡିକ୍ଲାରେସନ୍ ଆପଣ ଜାଣିଥିବେ ଯେ ମୁଁ ଓଡ଼ିଶାର ବାସିନ୍ଦା ଅଟେ, ମୋର 21 ରୁ 60 ବର୍ଷ ପତେ ହେଇଥିବ, ଏହିସବୁ ଜିନିଷ ଯାହା ରୁଲ୍ସ ଆଣ୍ଡ ରେଗୁଲେସନ୍ ଥିଲା ଏହିସବୁ ଡିକ୍ଲାରେସନ୍ ଆପଣ ନିଜେ ସବୁ ଯାକରେ ଟିକ୍ କରିବେ, ପଢ଼ିବେ, ଟିକ୍ କରିବେ। ଟିକ୍ କଲା ପରେ ଦେଖନ୍ତୁ ତଳେ ସବୁ ତଳେ ଲେଖା ହେଇଛି ଆବେଦନକାରୀଙ୍କ ଦସ୍ତଖତ, ସେ ଏଇ ଆବେଦନକାରୀଙ୍କ ଦସ୍ତଖତ ଯେଉଁ ଅଛି ଏଇଠି ଆପଣଙ୍କର ଯିଏ ଅଛନ୍ତି ଆବେଦନକାରୀ ତାଙ୍କର ସାଇନ୍ଟେ ଏବଂ ତାରିଖଟେ ଏଠି ପକାଇବେ। ଏଇ ଫର୍ମଟି ପକାଇଲା ପରେ ଆକୁ ନେଇକି ମୋ ସେବା କେନ୍ଦ୍ରରେ ଆପଣ ଦେବେ, ଏବଂ ସେଠି ଆପଣ ଯେତେବେଳେ ଯିବେ ଏଇ ଫର୍ମ ସହିତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି ସେଇ ମୋବାଇଲ ନମ୍ବରଟିକୁ ମୋତେ ସାଙ୍ଗରେ ନେଇକି ଯାଇଥିବେ, ଏବଂ ସେଠୁ ସେମାନେ ଆପ୍ଲିକେସନ୍ ପ୍ରୋସେସ୍ କଲାପରେ ଗୋଟେ ଆପଣଙ୍କୁ କଲର୍ ପ୍ରିଣ୍ଟ ଦେବେ, ସେଇ ଆକ୍ନଲେଜମେଣ୍ଟ ପାଖରେ ରଖିଥିବେ, ଏବଂ ତାକୁ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କିମ୍ବା ସେମାନେ ଫର୍ଦର ଆପଣଙ୍କଠୁ କଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ସୁଭଦ୍ରା ଯୋଜନା ବିଷୟରେ ନ୍ୟୁ ଅପଡ଼େଟ୍। 4 ତାରିଖରେ ପୋର୍ଟାଲ ଲାଇଭ୍ ହେଉଛି, ସବୁଠୁ ପ୍ରଥମ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ନିଶ୍ଚିନ୍ତ ପାଇବେ, ସେଥିପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।